ଜୟ ଜଗନ୍ନାଥ ସାଙ୍ଗମାନେ, ଭାବିଲି ଆଜି ଏ ଫ୍ୟାନ୍ଟିକୁ ଟିକେ ସଫା କରିଦେବି। ଫ୍ୟାନ୍ଟି ଏତେ ଜଲ୍ଦି ମଇଳା ହୋଇଯାଉଛି ଯେ ଏଇ 8 ଦିନ ତଳେ ଏଇ ଫ୍ୟାନ୍ଟିକୁ ସଫା କରିଥିଲି, ଦେଖୁନାହାନ୍ତି ପୁଣି କେତେ ଜୋରେ ମଇଳା ହୋଇଯାଇଛି। ହେଲେ ଫ୍ୟାନ୍ ସଫା କରିବା ସମୟରେ ଏମିତି ହେବ ବୋଲି କେବେ ବି ଭାବିନଥିଲି। କ'ଣ ହେଲା ଭିଡ଼ିଓଟିକୁ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆମେମାନେ ସବୁବେଳେ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ଠିକ୍ ନୁହେଁ, ପ୍ରାୟତଃ ସ୍ୱାମୀମାନଙ୍କ ଉପରେ, କାରଣ ସେମାନେ ସବୁବେଳେ ବାହାରକୁ ଗଲେ କେତେ କାମ କଲେ, କେତେ ଟେନସନ୍ରେ ଆସିଲେ ଘରେ ଟିକେ ବିଶ୍ରାମ ନେବେ। ଯେଉଁ କାମ ଗୁଡ଼ା ଆମେ ସବୁ ନିଜେ କରିପାରିବା ତାଙ୍କ ଉପରେ କାହିଁ ନିର୍ଭର କରିବା? ତାଙ୍କୁ ଟିକେ କାମରେ ହେଲ୍ପ କରିଦେଲେ ସେମାନେ ତ ଖୁସି ହୋଇଯିବେ। ଫାଷ୍ଟ କ'ଣ କରିବା, ଫ୍ୟାନ୍ର ସବୁ ପାର୍ଟ ଗୁଡ଼ା କାଢ଼ିକି ତାକୁ ସଫା କରିଦେବା। ଫ୍ୟାନ୍ର ସବୁ ପାର୍ଟ ଖୋଲିବା ମୁଁ ମୋ ସ୍ୱାମୀଙ୍କ ଠାରୁ ଶିଖିଛି। ସେ ଯେତେବେଳେ ଫ୍ୟାନ୍ ଖୋଲିକି ସଫା କରନ୍ତି, ମୁଁ ତାଙ୍କ ପାଖରେ ବସିକି ଦେଖି ଦେଖି ଶିଖିଯାଇଛି। ଆଜି ମୋ ଫୋନ୍ର ରିଚାର୍ଜଟି ସରିଯାଇଛି। ଫୋନ୍ରେ ମୋର ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତ ଅନଲାଇନ୍ କ୍ଲାସ୍ କରିଦିଏ। ତ ରିଚାର୍ଜ ତ ସରିଯାଇଛି, କ'ଣ କରିବି, ବସିବି କାହିଁକି? ଭାବିଲି ଯାଉଛି ଫ୍ୟାନ୍ଟିକୁ ସଫା କରିଦେବି। ବହୁତ ଦିନ ହେଲା ଅସନା ହୋଇଗଲାଣି। ବୋଉ ଆମର କହୁଛନ୍ତି ଫ୍ୟାନ୍ଟିକୁ ମୋର ଟିକେ ସଫା କରିଦିଅ କିଏ। ମୁଁ ଯାଉଛି ଆଜି ଏ କାମଟିକୁ ସଫା କରିଦେବି। ଆଉ ସବୁଦିନ ଭାବୁଥାଏ ଫ୍ୟାନ୍ଟିକୁ ସାଜି ସଫା କରିଦେବି, ହେଲେ ମୋବାଇଲରେ କାରଣରୁ ଫ୍ୟାନ୍ଟାକୁ ସଫା ନ କରି ମୋବାଇଲରେ ଟାଇମ୍ ପାସ୍ କରିଦିଏ। ଭିଡ଼ିଓର ପ୍ରଥମରୁ ଯେଉଁ କହିଥିଲି କ'ଣ ଗୋଟେ ହେଇଛି ବୋଲି, କ'ଣ ହେଇଛି ନା ଏ ଫ୍ୟାନ୍ର ଯେଉଁ ରବରଟା ଥାଏ ଜଏଣ୍ଟ କରାହୁଏ, ସେଇଟା ମୋର ପୋଛୁ ପୋଛୁ ଭାଙ୍ଗିଗଲା। କ'ଣ କରିବି, କ'ଣ କରିବି, କ'ଣ କରିବି ଭାବିଲା ବେଳକୁ ଗୋଟେ ଆଇଡ଼ିଆ ଜୁଟିଲା। ଆଇଡ଼ିଆଟା କ'ଣ ଭିଡ଼ିଓରେ ଦେଖନ୍ତୁ ଜାଣିପାରିବେ। ଏବେ ଗୋଟେ ଓଦା କପଡ଼ା ନେଇ ଫ୍ୟାନ୍ଟିକୁ ଭଲ ଭାବରେ କ୍ଲିନ୍ କରିଦେଲି। ଏ ଫ୍ୟାନ୍ର ପତ୍ରଟି ଦେଖନ୍ତୁ କେମିତି କଳାରୁ ପୁରା ଧଳା ହୋଇଗଲା। ମଳିଆ ଲାଗିକି ଏତେ ଜୋରେ କଳା ହେଇଥିଲା ଯେ ତାକୁ କ୍ଲିନ୍ କଲା ପରେ ଦେଖନ୍ତୁ କେତେ କ୍ଲିନ୍ ହେଇଯାଇଛି, ପୁରା ନୂଆ ପରି ଦେଖାଯାଉଛି। ଫ୍ୟାନ୍ଟିକୁ କ୍ଲିନ୍ କରିସାରିଲା ପରେ ତା'ର ପତ୍ରଟିକୁ ନେଇ ତାକୁ ଜଏଣ୍ଟ କରିବା। ସେତେବେଳେ କହିଥିଲି ଗୋଟେ ଆଇଡ଼ିଆ ମନକୁ ଆସିଥିଲା ବୋଲି, ସେ ଆଇଡ଼ିଆଟା କ'ଣ? ଆମ ଘରେ ବାଇଡ଼ିଂ ତାର ଥିଲା। ସେ ବାଇଡ଼ିଂ ତାର ଆଣି ମୁଁ ତାକୁ କ'ଣ କଲି, ଫ୍ୟାନ୍ର ଚାରିପଟେ ତାକୁ ଗୁଡ଼ାଇ ଦେଲି। ମୋତେ ତ ପ୍ଲାସ୍ରେ ଭଲସେ ଆସିନି, ତଥାପି ଚେଷ୍ଟା କଲି କରିବା ପାଇଁ। କାମଟା ମୋର ହେଇଗଲା। ଦେଖନ୍ତୁ କେମିତି ମୁଁ ଭଲ ଭାବରେ ସେ କାମଟା କରିଦେଲି। ଫାଷ୍ଟ ଟିକେ ଅସୁବିଧା ହେଲା, ତାପରେ ଗୋଟେ ହେଲା ପରେ ସେକେଣ୍ଡଟା ହେଇଗଲା ଭଲସେ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଲଗେଇ ଦେଇଛି। ଭଲ ହେଇଛି କି ନାହିଁ ସେଟା ଫ୍ୟାନ୍ ବୁଲିଲେ ଜଣାପଡ଼ିବ ଲୁଜ୍ ଅଛି କି ନାହିଁ। ମୋତେ ତ ଲାଗୁଛି ଲୁଜ୍ ନାହିଁ, ପୁରା ଟାଇଟ୍ ଅଛି ବୋଲି। ଚାଲ ଫ୍ୟାନ୍ ଲଗେଇବା, ତାପରେ ଦେଖିବା। ଫାଇନାଲି ଫ୍ୟାନ୍ଟିକୁ ଜଏଣ୍ଟ କରିକି ଆଣିକି କାନ୍ଥରେ ସେଟ୍ କରିଦେଲି। ଚାଲନ୍ତୁ ଏବେ ଅନ୍ କରିବା, ଦେଖିବା ଫ୍ୟାନ୍ଟା ବୁଲୁଛି କି ନାହିଁ। ପରଫେକ୍ଟ, ପୁରା ପରଫେକ୍ଟଲି ବୁଲୁଛି, ଆଗରୁ ଯେମିତି ବୁଲୁଥିଲା। ଭାବିନଥିଲି କି କେବେ ବି ରବରଟା ଛିଡ଼ିଯିବ ବୋଲି। ଯାହା ହଉ କାମଟା ଭଲରେ ହେଇଗଲା। ରହୁଛି, ଜୟ ଜଗନ୍ନାଥ।